ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କର ପ୍ରିୟ ଏଙ୍କର କମ୍ ଆକ୍ଟର ବାପି କୁମାର। ବଢ଼ିଆ କଥାରେ ମୁଁ ଆଜି ଆପଣମାନଙ୍କୁ ଶୁଣେଇବି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦିନେ ସତ୍ୟଭାମା ଭଗବାନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ସୀତା କ'ଣ ମୋ ଠାରୁ ସୁନ୍ଦରୀ ଥିଲେ? ଭଗବାନ କୃଷ୍ଣ ଟିକେ ହସିଦେଲେ। ତାପରେ ଗରୁଡ଼ ପଚାରିଲା, ପ୍ରଭୁ, ମୋ ଠାରୁ ତୀବ୍ର ଅଛି କିଏ ଜଗତରେ? ଭଗବାନ କୃଷ୍ଣ ପୁଣି ହସିଦେଲେ। ଏ ଦି ଜଣ କଥା ଶୁଣି ସାରିଲା ପରେ ସୁଦର୍ଶନ ପଚାରିଲେ, ପ୍ରଭୁ, ମୋ ଠାରୁ ଶକ୍ତିଶାଳୀ ଅଛି କିଏ ସୃଷ୍ଟିରେ? ଗର୍ବଗଞ୍ଜନ ଶ୍ରୀହରି ବୁଝିଗଲେ ଯେ ଏମାନଙ୍କ ଅହଙ୍କାର କଥା କହିବା ଆରମ୍ଭ କଲାଣି। ତେଣୁ ସେ କହିଲେ, ଗରୁଡ଼, ତମେ ଗୋଟେ କାମ କର, ତମେ ଟିକେ ଗଲ ହନୁମାନଙ୍କୁ ଡାକିଦବ, କହିବ ତାଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଅଛି। ଗରୁଡ଼ ଚାଲିଗଲେ। ସୁଦର୍ଶନକୁ କହିଲେ, ତମେ ସିଂହଦ୍ୱାର ପାଖରେ ଠିଆ ହୁଅ, ଭିତରକୁ କାହାକୁ ବି ଛାଡ଼ିବନି। ସତ୍ୟଭାମାଙ୍କୁ କହିଲେ, ତମେ ତମର ସବୁଠୁ ପ୍ରିୟ ଶୃଙ୍ଗାର କରି ଆସ। ତିନି ଜଣ ଯାକ ନିଜ ନିଜ କାମରେ ଲାଗିଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ସୀତାମାଙ୍କୁ ସ୍ମରଣ କଲେ। ଗରୁଡ଼ ଠାରୁ ଖବର ପାଇସାରିଲା ପରେ ହନୁମାନ ଏତେ ତୀବ୍ର ବେଗରେ ଛୁଟିଲେ, ଏତେ ତୀବ୍ର ବେଗରେ ଛୁଟିଲେ ଯେ ଗରୁଡ଼ ତାଙ୍କୁ ରାସ୍ତାରେ କୋଉଠି ପାଇଲାନି। ସିଂହଦ୍ୱାର ନିକଟରେ ସୁଦର୍ଶନ ରୋକିବାରୁ ହନୁମାନ ତାକୁ ଦାନ୍ତରେ ଚାପିଦେଲେ ଯେ ସେ ହଲି ପାରିଲାନି। ଭିତରକୁ ଆସି ହନୁମାନ ଯେତେବେଳେ ସତ୍ୟଭାମାକୁ ଦେଖିଲେ, ପଚାରିଲେ, ପ୍ରଭୁ, ଆମ ମା କୁଆଡେ ଗଲେ? ଇଏ ଦାସୀ ଜଣକ କିଏ? ଠିକ ସେଇ ସମୟରେ ସୀତାମା ପ୍ରକଟ ହେଲେ ଆଉ ହନୁମାନଙ୍କୁ ପଚାରିଲେ, କାହିଁକି ଏତେ ବ୍ୟସ୍ତ ହେଇକି ଉଡୁଥିଲ କି ଅଞ୍ଜନୀୟ? ହନୁମାନ ମାଙ୍କୁ ଦେଖି ଖୁସିରେ ପ୍ରଣାମ କଲେ। ଆଉ ଜନକ ନନ୍ଦିନୀ ମା ସୀତା ହନୁମାନଙ୍କୁ କିଛି ପାଚିଲା ଆମ୍ବ ଖାଇବାକୁ ଦେଲେ। ଯେତେବେଳେ ଆମ୍ବ ଖାଇବାକୁ ହନୁମାନ ଆ କଲେ, ସୁଦର୍ଶନ ଦାନ୍ତରୁ ଖସି ବାହାରକୁ ଛିଟକି ପଡ଼ିଲା। ଠିକ ସେଇ ସମୟରେ ଗରୁଡ଼ ଆସି ପହଞ୍ଚିଗଲା। ସେ ହନୁମାନଙ୍କୁ ଦେଖି ଟିକେ ଥମିଗଲା। ଭଗବାନ କୃଷ୍ଣ ତ କୃଷ୍ଣ, ସେ ତ ଅନ୍ତର୍ଯାମୀ। ଏ ତିନି ଜଣକୁ ଦେଖି ସେ ପୁଣି ଟିକେ ହସିଦେଲେ।